ଏହି ସୁନ୍ଦର ଜାଗାକୁ ମୁଁ କେମିତି ଆସିଲି ଆପଣମାନଙ୍କ ସହିତ ସେୟାର କରୁଛି। ଫାଷ୍ଟ ମୁଁ ଟ୍ରେନ୍ ଦ୍ୱାରା ଏନଜିପି ରେଲୱେ ଷ୍ଟେସନ ମାନେ ନ୍ୟୁ ଜଲପାଇଗୁଡ଼ି ରେଲୱେ ଷ୍ଟେସନ ଆସିଲି। ତାପରେ ମୁଁ ସିଲିଗୁଡ଼ି ବସ୍ ଷ୍ଟାଣ୍ଡରୁ ବାଇକ୍ ଯୋଗେ ଏହି ଜାଗାକୁ ଆସିଲି। ଏହି ଜାଗାଟିର ନାଁ ହେଉଛି ଦୁଧିଆ। ଦାର୍ଜିଲିଂ ଜିଲ୍ଲାର ଦୁଧିଆ ହେଉଛି ଗୋଟିଏ ପିକନିକ୍ ସ୍ପଟ୍। ଏହି ଜାଗାଟି ସତରେ ବହୁତ ସୁନ୍ଦର। ଯଦି ଆପଣ କେବେ ଦାର୍ଜିଲିଂ ବୁଲିବା ପାଇଁ ଆସୁଛନ୍ତି ତାହେଲେ ଦୁଧିଆ ଜାଗାକୁ ନିଶ୍ଚିତ ବୁଲିବା ପାଇଁ ଆସନ୍ତୁ। ଏହି ଜାଗାଟି ସିଲିଗୁଡ଼ିରୁ ମାତ୍ର 30 କିଲୋମିଟର। ଆପଣ ମିରିକ ରୋଡ ହେଇକିନି ଏହି ଜାଗାରେ ଆସି ପହଞ୍ଚି ପାରିବେ। ଏହି ସ୍ଥାନଟିର ଆକର୍ଷଣ କେନ୍ଦ୍ର ହେଉଛି ଏଠାରେ ବହୁଥିବା ବାଲାସନ ନଦୀ। ଗୋଟେ ମିନିଟରେ ତ ପୁରା ଭିଡିଓ କହିହେବନି। ନେକ୍ସଟ ଭିଡିଓରେ ମୁଁ ୟାର ଲଙ୍ଗ ଭିଡିଓ ମାନେ ବ୍ଲଗ ବାଲା ଭିଡିଓ ନେଇ ଆସିବି। ଏଇଭଳି ନୂଆ ନୂଆ ଭିଡିଓ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖାହବ ଆପଣମାନଙ୍କ ସହିତ ଆଉ ଏକ ଭିଡିଓରେ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ରାଧେ ରାଧେ।